Preview. ପୁଣି ଥରେ ହବ କି ଲକଡାଉନ? ଆସିଲା କରୋନା, ବଢିଲା ଚିନ୍ତା। ରାଜ୍ୟରେ ଚୀନ ଭାରିଆଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ସେପ୍ଟେମ୍ବର 30 ତାରିଖରେ ଯେଉଁ ଭାରିଆଣ୍ଟ ଜଣକ ପାଖରେ ଚିହ୍ନଟ ହୋଇଥିଲା, ଏହାପରେ ଅନ୍ୟ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅନ୍ୟପଟେ ଲକ୍ଡାଉନ୍ ଓ ସଟ୍ଡାଉନ୍ରୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।